ଆଡ଼େ ଷ୍ଟଲ୍ କରିଥିଲେ, କ'ଣ କାରଣ ଥିଲା, କ'ଣ ଦାବି କରୁଥିଲେ? ଦେଶରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ଗଣତନ୍ତ୍ର ପରମ୍ପରାକୁ ଜଳାଞ୍ଜଳି ଦେଇ ରାହୁଲ ଗାନ୍ଧୀଙ୍କର ଲୋକସଭା ସଦସ୍ୟ ପଦ ରଦ୍ଦ କରାଯାଇଛି। ଅତି ତରବରିଆ ଭାବରେ ସୁଚିନ୍ତିତ ଷଡ଼ଯନ୍ତ୍ର ମାଧ୍ୟମରେ ତାଙ୍କୁ ଦଣ୍ଡିତ କରାଯାଇଛି ଏବଂ ସଭ୍ୟ ପଦ ରଦ୍ଦ ହୋଇଛି। ଏହାକୁ ସାରା ଭାରତବର୍ଷରେ ପ୍ରତିବାଦ କରାଯାଉଛି। ଯେଉଁଠି ବିଧାନସଭା ଚାଲିଛି କିମ୍ବା ପାର୍ଲିମେଣ୍ଟ ଚାଲିଛି, ସଦସ୍ୟମାନେ କଳା ଡ୍ରେସ୍ ପିନ୍ଧି ଯାଉଛନ୍ତି ପ୍ରତିବାଦ କରିବା ପାଇଁ, ଏବଂ ଗୃହକୁ ଅଚଳ କରାଯାଇଛି। ଯେହେତୁ ଦେଶରେ ଗଣତନ୍ତ୍ର ନାହିଁ କିମ୍ବା ଯେଉଁଠି ଗଣତନ୍ତ୍ର ପରମ୍ପରା ମାନୁନାହାନ୍ତି ସେ ଜାଗାରେ ଗୃହ ଚାଲି କି ଲାଭ? ଆଗ ଆବଶ୍ୟକତା ଅଛି ଗଣତନ୍ତ୍ରକୁ ସୁରକ୍ଷା ଦେବା, ତାହେଲେ ଯାଇକରି ଗୃହ ଚାଲିଲେ ତାର କିଛି ନିଷ୍କର୍ଷ ବାହାରିଥାଏ। ସମ୍ବିଧାନ ଅନୁସାରେ ସମସ୍ତେ ଆମେ ଚଳିବା ପାଇଁ ବାଧ୍ୟ। ଯେଉଁଠି ସମ୍ବିଧାନକୁ ଅଚଳ କରି ଦିଆଯାଏ, ସମ୍ବିଧାନକୁ ବେଖାତିର କରାଯାଏ, ସେ ଜାଗାରେ ସେ ବିଧାନସଭା ହେଉ କି ପାର୍ଲିମେଣ୍ଟ ହେଉ ତାର ଅସ୍ତିତ୍ୱ ହରାଇଥାଏ। ଆଜି ସେଇଥିପାଇଁ ଗୃହରେ ଆମେ ପ୍ରତିବାଦ କରିଥିଲୁ ଏବଂ ମାନ୍ୟବର ବାଚସ୍ପତି ତାକୁ 4 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ଗଣତନ୍ତ୍ରର ପୁନଃ ପ୍ରତିଷ୍ଠା, ଗଣତନ୍ତ୍ର ପରମ୍ପରା ଅନୁଯାୟୀ ସବୁ କାର୍ଯ୍ୟ କରିବା, ସମ୍ବିଧାନକୁ ସମ୍ମାନ ଦେଇ କାମ କରିବା, ଇଏ ହେଉଛି ଦାବି।